ଜଳରେ ଭାସୁଛି ସାହାର ଡିଆ, ଆସନ୍ତୁ ଦେଖିବା ରିଲିଫ ବଣ୍ଟା ହେଉଛି, ଆସନ୍ତୁ। ଜଙ୍ଗ ବ୍ଲକ ଜିଲ୍ଲାଲାସି ପଞ୍ଚାୟତରୁ ସାହାର ଡିଆ ଗ୍ରାମ ବିଚ୍ଛିନ୍ନ ହୋଇଛି, ଆସନ୍ତୁ ଦେଖିବା। ଇଏ ହେଉଛନ୍ତି ଏକ ବଡ଼ ଚାଷୀ, ଆସନ୍ତୁ ତାଙ୍କ ପ୍ରତିଜ୍ଞା ନେବା। ଆପଣଙ୍କ ଚାଷ ଜମି କେତେ ହେକ୍ଟରର ଭେଣ୍ଡି କରିଥିଲେ ବୁଡ଼ିଗଲା? ଆମର 2 ଏକରର। 2 ଏକର ତାପରେ କେମିତି କ'ଣ ଆପଣ ଚଳୁଛନ୍ତି? ପନିପରିବା ସବୁ ତ କିଛି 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 ନାହିଁ, କିଛି ସାହାଯ୍ୟ ନାହିଁ ସରକାର, କିଛି ସରକାର ଆପଣଙ୍କୁ ରିଲିଫ ଯୋଗାଇ ଦେଇଛନ୍ତି? ରିଲିଫ କ'ଣ ହବ, ରିଲିଫ ଦିନେ ଖାଇଲେ ପାଇଯିବ, 5 ବରଣ ଧାନ ଗଲା ସେ 5 ବର୍ଷ ଚଳିଥାନ୍ତି। ତାପରେ ତାପରେ ଆଉ କ'ଣ ଅଛି, ସରକାର ଆସିବା ବିକ୍ରି ହେଉଛି।